ଆଜିର ଦୁନିଆରେ ଯଦି ଆମେ କାହା ସହିତ କଥା ହେବାକୁ ଚାହୁଁଛନ୍ତି ତାହେଲେ ଆମକୁ ଏକ ଫୋନରେ ସିମ୍ କାର୍ଡ଼ଟିଏ ପକାଇବାକୁ ପଡ଼ିଥାଏ। କିନ୍ତୁ ଏବେ ସିମ୍ କାର୍ଡ଼କୁ ନେଇ ଆସିଛି ବହୁତ ହି ବଡ଼ ନୂଆ ନିୟମ ସରକାରଙ୍କ ତରଫରୁ। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତି ନା କାହିଁକି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଏବଂ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସିମ୍ କାର୍ଡ଼ ପାଇଁ ସରକାର କଲେ କିଛି ଆଉ ଏକ ନୂଆ ନିୟମ। ଏବେ ଆଉ ପୂର୍ବ ଭଳି ଆପଣମାନେ ସିମ୍ କାର୍ଡ଼କୁ କିଣିପାରିବେ ନାହିଁ। ଯେମିତିକି ଆପଣମାନେ ସିମ୍ କାର୍ଡ଼କୁ ଆଧାର କାର୍ଡ଼ ଦେଇ କିଣୁଥିଲେ ସେମିତି ଆପଣ କିଣିପାରିବେ ନାହିଁ। କେବଳ କିଣିବା ଉପରେ ନୁହଁ, ବିକ୍ରି କରିବା ଉପରେ ମଧ୍ୟ ପୂର୍ବ ଅପେକ୍ଷା ବଡ଼ ନିୟମ ଲାଗୁ ହୋଇଛି। ଡିସେମ୍ବର 1 ଠାରୁ ଭାରତ ସରକାର ସିମ୍ କ୍ରୟ ଓ ବିକ୍ରୟ ପାଇଁ ନୂଆ ନିୟମ ଲାଗୁ କରିସାରିଛନ୍ତି। ନୂଆ ନିୟମ ଅନୁସାରେ ସିମ୍ ବିକ୍ରୟ କରୁଥିବା ଡିଲର୍ମାନଙ୍କର ପୋଲିସ ଯାଞ୍ଚ ଓ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ବ୍ୟବସାୟିକଙ୍କ ପୋଲିସ ଯାଞ୍ଚ ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରମାନଙ୍କୁ ଦିଆଯାଇଛି। ଯଦି କେହି ଏହି ନିୟମକୁ ଅଣଦେଖା କରି ସିମ୍ ବିକ୍ରି କରନ୍ତି ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏହି ଯାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାର 1 ବର୍ଷ ସମୟ ଦେଇଛନ୍ତି। ନୂଆ ନିୟମ ଅନୁସାରେ ଜଣେ ଗ୍ରାହକ ଗୋଟିଏ ଆଧାର କାର୍ଡ଼ରେ 9ଟି ସିମ୍ କିଣିପାରିବେ। ଆପଣମାନଙ୍କୁ ସିମ୍ କିଣିବା ପାଇଁ ହେଲେ ଆପଣମାନଙ୍କୁ QR କୋଡ଼ର ସ୍କାନ୍ ସହିତ ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଆଗରୁ କ'ଣ ହେଉଥିଲା ନା, ଆପଣମାନେ କେବଳ ଆଧାର କାର୍ଡ଼ର ଜେରକ୍ସ ଦେଇ ଆପଣମାନେ ସିମ୍ କାର୍ଡ଼କୁ କିଣିପାରୁଥିଲେ, କିନ୍ତୁ ଏହା ଏବେ ନିୟମ ପୁରା ବଦଳି ଯାଇଛି। ଆପଣମାନଙ୍କୁ ବାୟୋମେଟ୍ରିକ୍ QR କୋଡ଼ ସ୍କାନ୍ କରିବା ପାଇଁ ପଡ଼ିବ ନିହାତି ଭାବରେ। ଆଉ ମଧ୍ୟ ଯଦି ସେ ସିମ୍କୁ ଆପଣମାନେ 3 ମାସ ପର୍ଯ୍ୟନ୍ତ ଚଲାଉ ନାହାନ୍ତି ବା ବନ୍ଦ କରି ରଖିଛନ୍ତି ତାହେଲେ ଅନ୍ୟ ଗ୍ରାହକମାନଙ୍କୁ ମଧ୍ୟ ସେହି ସିମ୍ ନମ୍ବରଟିକୁ ଦିଆହୋଇଯିବ।